କରୋନା ପାଇଁ ଫିକା ଦୁର୍ଗା ପୂଜା ମାହୋଲ। ପୂଜା ପାଇଁ ମଣ୍ଡପଗୁଡ଼ିକ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ମଣ୍ଡପ ନିକଟରେ ନାହିଁ ସାଜସଜା, କେବଳ କାରିଗର ମୂର୍ତ୍ତି ତିଆରିରେ ବ୍ୟସ୍ତ। ପ୍ରଶାସନିକ କଟକଣା ପାଇଁ ମୂର୍ତ୍ତିର ଉଚ୍ଚତା ମାତ୍ର 4 ଫୁଟ ରହିଛି। ଅନେକ ମଣ୍ଡପ ଏଥର ବାରୁଆଳି ବା ପାର୍ଶ୍ୱ ମୂର୍ତ୍ତି ମଧ୍ୟ ତିଆରି କରିନାହାନ୍ତି। 1920 ମସିହାରୁ ଚାଲି ଆସୁଥିବା ଜାନୁଗଞ୍ଜ ପୂଜା ମଣ୍ଡପରେ ମଧ୍ୟ ସ୍ଥିତି ସମାନ, କେବଳ ମୂର୍ତ୍ତି ତିଆରି ଚାଲିଛି। ପୂଜକଙ୍କ ସମେତ 7 ଜଣଙ୍କ ଉପସ୍ଥିତିରେ ହିଁ ପୂଜା ହେବ। ଭକ୍ତଙ୍କୁ ମଣ୍ଡପକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। ସେପଟେ ମୂର୍ତ୍ତି ତିଆରି ଶେଷ ହେବାକୁ ବସିଥିବା ବେଳେ କିଛି ନ ଜଣାଇ ହଠାତ୍ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବା ପ୍ରଶାସନର ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ପୂଜା କମିଟି। ସେହିଭଳି ଗାନ୍ଧୀ ପଡ଼ିଆ ଦୁର୍ଗାପୂଜା କମିଟି 73 ବର୍ଷରେ ପଦାର୍ପଣ କରୁଥିବା ବେଳେ କରୋନା ପାଇଁ ଏଥର ସବୁ ଆୟୋଜନ ବନ୍ଦ। ଯେଉଁ କରୋନା ମହାମାରୀ, ସେଥିରେ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ତ ସେଇ ଗାଇଡ଼ଲାଇନ୍ଟା ଆମକୁ ବହୁତ ମାନେ ପଛରେ ମିଳିଲା। ଏକମାଟିଆ ପରେ ଆମର ଦୁଇମାଟିଆ ପରେ ଆମକୁ ଆସି ଯେଉଁ ଗାଇଡ଼ଲାଇନ୍ ଆସି ପହଞ୍ଚିଲା, ସେତେବେଳକୁ ଅଲରେଡ଼ି ଆମେ ମୂର୍ତ୍ତି ତିଆରି କରିସାରିଛୁ। କିନ୍ତୁ ସରକାରଙ୍କ ନିୟମ ଆମେ ସବୁ ପ୍ରକାର ମାନିବୁ, କିନ୍ତୁ ଆମକୁ ଏଇ ମୂର୍ତ୍ତିର ପାଇଁ ଟିକିଏ ସେତିକି କୋପରେଟ୍ କରିବେ ସରକାର କିମ୍ବା ଆମର ପ୍ରଶାସନ। ଘଟଣା କରିଛନ୍ତି ସରକାର ଯେ କୌଣସି ଆଗରେ ତିନି ପଟେ ବନ୍ଦ କରି ଚତୁର୍ଥ ପଟେ ମଧ୍ୟ ବନ୍ଦ ରହିବ, ଖାଲି ସେଇ ବାଟ ଦେଇକି ଯେଉଁମାନେ ପୂଜା କରିବେ, ନୀତି ସେବା କରିବେ, ସେଇମାନେ ଆସିବେ। ଟୋଟାଲ ପର୍ଦ୍ଦା ଆମର ଆଗରେ ରହିବ, 7 ଜଣ ନେଇକି ପୂଜା ହେବ। ବ୍ରାହ୍ମଣ ଯେ କର୍ତ୍ତା ପୂଜା କରିବେ ଆଉ ମଣ୍ଡପର ଯିଏ କର୍ତ୍ତା ରହିବେ, ବାସ୍ ଏତିକି। 7 ଜଣ ଭିତରେ ଆମେ ଚେଷ୍ଟା କରିବା, 7 ରୁ 8 ହେବ ନାହିଁ। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପୂଜା କମିଟି ସହ ଆଲୋଚନା କରି କଟକଣା ବିଷୟରେ ଅବଗତ କରାଇଛି। 4 ଫୁଟରୁ ଅଧିକ ଉଚ୍ଚର ମୂର୍ତ୍ତି ନିର୍ମାଣ ନ କରିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପୂଜା ସମୟରେ ଡାକବାଜି ଯନ୍ତ୍ରର ବ୍ୟବହାର ଉପରେ ରୋକ ଲାଗିଛି। ମଣ୍ଡପ କିମ୍ବା ପ୍ୟାଣ୍ଡେଲର 3 ପାଖକୁ ବନ୍ଦ କରିବା ସହ ସମ୍ମୁଖ ଭାଗକୁ କପଡ଼ା ଢାଙ୍କିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ପୂଜା ସମୟରେ କରୋନା କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ବିସର୍ଜନ ବେଳେ ଶୋଭାଯାତ୍ରା କି ମେଲୋଡି ଓ ଅପେରା ଶୋ ଉପରେ ଚଳିତ ବର୍ଷ କଟକଣା ରଖିଛି ଜିଲ୍ଲା ପ୍ରଶାସନ। ପୂଜା ଯେମିତି ହେବା କଥା ପୂଜା ହେବ, କିନ୍ତୁ ଆଉ ସାଜସଜାର ପ୍ରଶ୍ନ ବି ଉଠୁନି, କାହିଁକିନା ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା ଯାହା କରିବୁ ଖାଲି ପୂଜା କରିବୁ, ବିଧି ରକ୍ଷା କରାଇ ଜାକଜମକ ମଧ୍ୟ କରାଯିବ ନାହିଁ। ନିରାଡ଼ମ୍ବର ଭାବରେ ରୀତି ଅନୁଯାୟୀ, ନୀତି ଅନୁଯାୟୀ ମାଆଙ୍କର ଆମେ ପୂଜା କରିବା। କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ଆମର ଭଜନ ସନ୍ଧ୍ୟା ହଉ, ଅପେରା ହଉ, ମେଲୋଡ଼ି ହଉ, ଏଇଭଳିଆ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ବନ୍ଦ କରାହେଉଛି, ଯେଉଁଠିକି ପବ୍ଲିକ କଂଗ୍ରେଗେସନ୍ ହେବାର ଅଛି। ଏବଂ ସେମାନେ ଯେଉଁ ସମୟରେ ବିସର୍ଜନ କରିବାକୁ ନେବେ, ସେଠି ମଧ୍ୟ 7 ଜଣଙ୍କ ଲୋକଙ୍କୁ ନେଇକି ମାତ୍ର ନିରାଡ଼ମ୍ବର ଭାବରେ ମଧ୍ୟ ବିସର୍ଜନ କରିବେ। ପ୍ରତି ବର୍ଷ ଜୋରଦାରରେ ଦୁର୍ଗା ପୂଜା ପ୍ରସ୍ତୁତି ହେଉଥିବା ବେଳେ ଚଳିତ ବର୍ଷ କରୋନା ପାଇଁ ଫିକା ପଡ଼ିଛି ସମସ୍ତ ପର୍ବପର୍ବାଣୀ। ଭଦ୍ରକ ଜିଲ୍ଲାରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।